ମାମା କ'ଣ କହୁଛ? ଆଉ ଜୁଜୁ କ'ଣ ଏବେ ରେଡ଼ି ଡେଟ୍ ହେଲାଣି ପଡ଼ି? ବାହାରକୁ ଯିବ ବୋଲି, ଆଉ ସେ ନିଜେ ନିଜେ ସଜ ହେବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କରୁଛେ। ଏଇଟା କ'ଣ ନେଉଛ ଅମ୍ନୁ? କ'ଣ ନେଉଛ? କ୍ରିମ। ତ ହେଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଆମେ ଯାଉଛୁ, ମୋ ଦିଅରଙ୍କର ବର୍ଥଡ଼େ ଅଛି, ଚାଲନ୍ତୁ ଦେଖିବା କ'ଣ କରୁଛି। ଫାଇନାଲି ଆମେ ଆସିକି ଏଠି ଆଜି ମା ହୋଟେଲରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଟିକେ ଆମେ ସବୁ ଭିତରେ ଫୋନ୍ କଲୁ। ଆଉ ଏଠି ସମସ୍ତେ ସୁପିବାରେ ବ୍ୟସ୍ତ ଅଛନ୍ତି, କେହି କାହାରି କଥା ଶୁଣୁନାହାନ୍ତି। ଆଉ ଜୁଜୁଟି ତ କୋଡ଼ି ପାଖରେ ସେ ସବୁ ପିଇବା ପାଇଁ ବିଜି ରହିଯାଇଛି। Happy birthday to you, happy birthday to you, happy birthday to you, happy birthday to you. ଆଉ ଆମର ବହୁତ ବଡ଼ ଫ୍ୟାମିଲି, ଆଉ ଆମେ ତଥାପି ଏଠି ସମସ୍ତେ ନାହାନ୍ତି, ଅଧା ଅଛୁ, ଆହୁରି ଅଧା ଗାଇବ ଅଛନ୍ତି। ପୁଣି କେବେ ଆଉ ଥରେ ଦେଖା ହେବ। ଆଉ ଏବେ ଆମର କେକ୍ କଟିଂ ସରିଗଲା, ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। କ'ଣ ପିଉଛ ମାମା? ତମେ କ'ଣ ପିଉଛ ଜୁଜୁ? ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆଉ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।